ଭୋଲାନାଥଙ୍କର ଦର୍ଶନ ଆଜି ଭୋର 4ଟାରୁ ଦ୍ୱାର ଖୋଲା ହେଲା। ଦ୍ୱାର ଖୋଲା ହେଲା ପରେ ମଙ୍ଗଳ ଆଳତୀ, ତଳ୍ପ ଲାଗି, ମୈଲମ, ଭେଷ, ତାପରେ 8ଟାରେ ଅଛି ବଲ୍ଲଭ ଗୋପାଳ ବଲ୍ଲଭ ଧୂପ। ଗୋପାଳ ବଲ୍ଲଭ ଧୂପ ପରେ ସର୍ବସାଧାରଣ ଦର୍ଶନ। ସର୍ବସାଧାରଣ ଦର୍ଶନ ପରେ 10ଟା ବେଳକୁ ରହିଛି ମନ୍ଦିର ଶୁଦ୍ଧ। ଏ ବର୍ଷ ସବୁ ବର୍ଷ ପରି ଏହି ବର୍ଷ ଖୁବ୍ ଶୀଘ୍ର ଅଭଡ଼ା ବାହାରିବାର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ଏବଂ ଆମର ଯେଉଁ ବୈଠକ ବସିଥିଲା, ପ୍ରଶାସନ ଅଧିକାରୀମାନେ ଏଠିକି ଆସିଥିଲେ, ପୁରୀର ପ୍ରଶାସନ ଅଧିକାରୀମାନେ ଜିଲ୍ଲାସ୍ତରୀୟରୁ ଆସିଥିଲେ। ଏଠି ମିଟିଂ କରାଯାଇଥିଲା, ମିଟିଂରେ ଆୟୋଜନ କରାଯାଇଥିଲା ଏବଂ ସବୁ ଶାନ୍ତି ଶୃଙ୍ଖଳା ରୂପରେ କେମିତି ଯାତ୍ରା ପରିଚାଳନା କରାହେବ, ଆମର ପରିଚାଳନା କମିଟି, ସେବାୟତ ନିଯୋଗ କମିଟି ଏବଂ ଆମର ବହୁତ ଆମର ସୋସିଆଲ ଆର୍କର ଯେଉଁମାନେ ଅଛନ୍ତି ସମାଜସେବୀ, ସେମାନଙ୍କୁ ଡକାଯାଇଥିଲା ଏବଂ ଥାନା ମାଧ୍ୟମରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ନୀତିକାନ୍ତି ଉପରେ ଆଲୋଚନା କରାଯାଇଥିଲା। ନୀତିକାନ୍ତି ଉପରେ ବହୁତ ବି ବିଧିବଦ୍ଧ ଭାବରେ ଆଲୋଚନା କରାଯାଇ କାର୍ଯ୍ୟ ଯେମିତି ବିଧିବଦ୍ଧ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଚାଲିଛି, ସେମିତି ଅଲାନାଥଙ୍କର ବିଧିବଦ୍ଧ ଭାବରେ ଚାଲିବ। ଏ ଆଜି ହେଉଛି ପ୍ରଥମ ଦର୍ଶନ ମହାପ୍ରଭୁଙ୍କର, ସେଥିପାଇଁ ବ୍ୟାପକ ଲୋକର ମାନେ ରାତି 4ଟାରୁ ବହୁତ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ। ଭକ୍ତ ଆସିଛନ୍ତି ଯେତେବେଳେ ଏପଟେ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଏଠି ଉପସ୍ଥିତ ନାହିଁ, କିନ୍ତୁ ଆଜି ପ୍ରଥମ ଦିନ ହେତୁ ମହାପ୍ରଭୁଙ୍କ ଗର୍ଭଗୃହ ବହୁତ ଭିଡ଼ ହୋଇଥିଲା। ଗର୍ଭଗୃହ ଡେଇଁକି ବି ଭକ୍ତମାନେ ପ୍ରବେଶ କରିଥିଲେ ଦର୍ଶନ କରିବା ପାଇଁ। ଆମର ଚଳିତ ବର୍ଷ ଭଳି, ପୂର୍ବ ବର୍ଷ ଭଳି ଯେଉଁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟାରିକେଟ୍ କରାଯାଇଥିଲା, ବ୍ୟାରିକେଟ୍ରେ ଶାନ୍ତି ଶୃଙ୍ଖଳାରେ ଭାବେ ଦର୍ଶନ କରିବା ପାଇଁ ଆସିବେ। ଏବଂ ଆମର ଅର୍ଗଳି ଯେଉଁ ପଡ଼ିଛି, ଅର୍ଗଳିଠୁ ପୂର୍ବ ବର୍ଷ ଅର୍ଗଳିଠୁ ଡେଇଁକିରି କେଉଁ ଯାଇନଥିଲେ ଭକ୍ତମାନେ ଦର୍ଶନ କରିବା ପାଇଁ, ଏହି ବର୍ଷ ମଧ୍ୟ ଅର୍ଗଳିଠାରୁ ଦର୍ଶନ କରି ଶାନ୍ତି ଶୃଙ୍ଖଳାର ଦର୍ଶନ କରିବେ। ଭକ୍ତମାନେ ଅଲାନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବେ ବୋଲି ଜଣାଯାଉଛି। ଆଜି ରାତି 4ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ବର୍ତ୍ତମାନ ବଢ଼ିଛି। ଏଇନେ ଅବକାଶ ହେବ ମହାପ୍ରଭୁଙ୍କର, ଅବକାଶ ସରିଲା ପରେ ତାପରେ ଗୋପାଳ ବଲ୍ଲଭ ଉଠିବ। ଗୋପାଳ ବଲ୍ଲଭ ଉଠିଲା ପରେ 5:30 ବେଳକୁ ସର୍ବସାଧାରଣ ଦର୍ଶନ ଅଛି। ଏଇଟା ଦିନ 12:30 ଯାଏଁ ଚାଲିବ। ଦିନ 12:30 ପରେ ମହାପ୍ରଭୁଙ୍କର ସକାଳ ଧୂପ ବସିବ। ସକାଳ ଧୂପ ପରେ ତାପରେ ପୁଣି ସର୍ବସାଧାରଣ ଦର୍ଶନ ଅଛି। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ସରିଲା ପରେ ଟିକେ ପହଡ଼ ମହାପ୍ରଭୁ ଯିବେ, ତାପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ହେବ। 8:00 ବେଳକୁ ମହାପ୍ରଭୁଙ୍କର ହେବ ସନ୍ଧ୍ୟା ଆରତୀ, ତାପରେ 9:30 ବେଳକୁ ସନ୍ଧ୍ୟା ଧୂପ ବସିବ। 10:00 ବେଳକୁ ମହାପ୍ରଭୁଙ୍କର ହେବ ବଡ଼ସିଂହାର ବେଶ, 10:30 ବେଳକୁ ବଡ଼ସିଂହାର ଧୂପ, 11:30 ବେଳକୁ ମହାପ୍ରଭୁଙ୍କର ପହଡ଼ ହେବ। ତେଣୁ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମର ଇଣ୍ଟରମ୍ ଟ୍ରଷ୍ଟି ମହୋଦୟ, ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, ଆଇଆଇସି, ଏସ୍ଡିପିଓ ସମସ୍ତଙ୍କ ସବ୍ କଲେକ୍ଟର ସମସ୍ତଙ୍କ ତତ୍ତ୍ୱାବଧାନରେ ଆମର ପ୍ରସ୍ତୁତି ବୈଠକ ହୋଇଥିଲା। ପ୍ରସ୍ତୁତି ବୈଠକରେ ସବୁ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ତେଣୁ ଯେଉଁ ସମୟରେ ମାନେ ଭକ୍ତମାନେ ଆସିବେ, ସବୁ ଭକ୍ତମାନେ କେମିତି ଉପଯୁକ୍ତ ମାନେ ମାନେ ଦର୍ଶନ ପାଇବେ, ଭକ୍ତମାନେ କେମିତି ଉପଯୁକ୍ତ ସେବା ପାଇବେ, ତେଣୁ ପ୍ରତ୍ୟେକ ଆମର ସେବାୟତ ନିୟମ ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଥରକ ଆମର ବେଢ଼ା ଭିତରେ ଯେଉଁ ମାନେ ଗୋଡ଼ ପାଚି ଯାଉଛି ଲୋକଙ୍କର ଖରାରେ, ତେଣୁ ଏପର୍ଯ୍ୟନ୍ତ ଏବର୍ଷ ନୂଆ ସିଷ୍ଟମ କରାଯାଇଛି। ଆପଣଙ୍କର ଗାଲିଚା ବିଛା ହେଇଛି, ତାପରେ ପାଣି ବି ସ୍ପ୍ରେ କରିବେ। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ବି ଆଣିଥ ଭଲଣ୍ଟରିମାନଙ୍କୁ ବି ନିଯୁକ୍ତ କରାଯାଇଛି। ଭକ୍ତର ଅଧୀନ ଭଗବାନ ସେ, ତେଣୁ ଭଗବାନ ଯେମିତି ଚାହିଁବେ ଭକ୍ତକୁ ଦର୍ଶନ ଦେବାକୁ ସେମିତି ସେ ଦର୍ଶନ ଦେବେ। ତେଣୁ ଦର୍ଶନ ହେଉଛି ଖାଲି ପାଉକୁ ପଡ଼ିଲେ ଦର୍ଶନ ହୋଇଯିବ, ସେଥିରେ କିଛି ମାନେ ନାହିଁ, କିନ୍ତୁ ପାଉକୁ ଯାଉଥିଲେ ଲୋକ ଟିକେ ମାନେ ପାଖରେ ଟିକେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ତେଣୁ ସେଥିରୁ ଯାହା ମହାପ୍ରଭୁଙ୍କର ଇଚ୍ଛା, ତେଣୁ ସେ ମହାପ୍ରଭୁଙ୍କର ଯାହା ଇଚ୍ଛା ଯଦି ପାଖକୁ ଭକ୍ତମାନଙ୍କୁ ଡାକିକି ନେବେ, କୋଳେଇକି ଡାକିକି ନେବେ, ତାହେଲେ ଭକ୍ତମାନେ ଭିତରକୁ ଯିବେ ନାହିଁ। ମହାପ୍ରଭୁଙ୍କର ଯଦି ଇଚ୍ଛା ନଥିବ, ତାହେଲେ ସେ ଅର୍ଗଳି ପାଖରୁ ଦର୍ଶନ କରି ନିଜ ଭକ୍ତମାନେ ସବୁ ଆନନ୍ଦରେ ସବୁ ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ। ନାଇଁ, ବହୁତ ଭଲ ଦର୍ଶନ ବ୍ୟବସ୍ଥା ଥିଲା, ଭଲ ବି ଥିଲା, ଆମେ ଦର୍ଶନ କଲୁ, ଶାନ୍ତି ପାଇଲୁ। ସେପଟେ ଦର୍ଶନ ଜଗନ୍ନାଥଙ୍କର କରିକି ହାତୀ ବେଶ ଦର୍ଶନ କରିକି ଆସିକି ଏଇଠି ଭୋର ଆଳତୀ ଦର୍ଶନ ପାଇଁ ଆମେ ଆସିଥିଲୁ ଭୋରୁ। ଆଜି ଦର୍ଶନ କଲୁ ପ୍ରଥମ, ହଁ ପ୍ରଥମ ଦିନ ନାଇଁ, ଆଗରୁ ବି ଆସିଥିଲୁ ଆମେ, ଏଇଠି ପୁରୀରେ ରହୁଥିଲୁ ବି। ନାଇଁ ଭଲ ଭଲ, ସବୁ ଭଲ, ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା। ଠାକୁରଙ୍କର ଆଳତୀ ଦର୍ଶନ ପ୍ରଥମ ଦିନର ପ୍ରଥମ ଦର୍ଶନଟା ବହୁତ ଶାନ୍ତି, ସୌଭାଗ୍ୟ ନିଶ୍ଚୟ ନିଶ୍ଚୟ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।